ଦର୍ଶକ ବନ୍ଧୁ, ମୁଁ କୃତାର୍ଥ ନାୟକ ଆଦର୍ଶ କବିତା ସ୍ରୋତରେ ଆପଣଙ୍କୁ ସ୍ୱାଗତ କରୁଛି। ମୋ କବିତାର ଶୀର୍ଷକ ହେଉଛି ହେ କୃଷକ। ତୁମ ବିନା ମାନବର ସତ୍ତା ଅସମ୍ଭବ ଏ ଦୁନିଆ ବୁକୁରେ। ମାଟିରେ ଆତ୍ମାକୁ ମିଶାଇ ଦେଇ ବଞ୍ଚିଅଛ ନିରୀହ ଭାବରେ। ଶସ୍ୟ ଉତ୍ପାଦନ କରି ପ୍ରାଣ ରକ୍ଷା କରୁଅଛ ମାନବ ସବୁରେ। ତଥାପି ଅବହେଳିତ ଓ ନିଷ୍ପେଷିତ ହେଉଅଛ ଏତେ କର୍ମ କରି। କାହିଁକି ସମାଜରେ ଘୃଣ୍ୟ ମାଟିର ମଣିଷ ବୋଲି? ହେ କୃଷକ, ହୋଇପାର ମାଟିର ମଣିଷ, କିନ୍ତୁ ଯୁଗେ ଯୁଗେ ପୂଜ୍ୟ ଓ ଚିରନମସ୍ୟ। ମାଟିକୁ ଚିକୁଟି ଶସ୍ୟ ଶ୍ୟାମଳ କରିବାରେ ତୁମେ ଶ୍ରେଷ୍ଠ କାରିଗର। ସ୍ୱେଦ ଝରାଇବା ତୁମ ପକ୍ଷେ କେବେ ନୁହେଁ ଆଦୌ କଷ୍ଟକର। ହାଡ଼ ଭଙ୍ଗା ପରିଶ୍ରମ ଏ ତ ତୁମ ପାଇଁ ସାଧାରଣ ଖେଳ। ପଥରରୁ ଆହୁରି କଠିନ ତବ ହିଆ ଶକ୍ତ ଓ ସବଳ। ଏଥି ସତ୍ତ୍ୱେ କାହିଁ ତବ ମହତ୍ଵ ମାଟିର ମଣିଷ ବୋଲି? ହେ କୃଷକ, ହୋଇପାର ମାଟିର ମଣିଷ, କିନ୍ତୁ ଯୁଗେ ଯୁଗେ ପୂଜ୍ୟ ଓ ଚିରନମସ୍ୟ। ସରକାରୀ କାର୍ଯ୍ୟାଳୟ ତୁମେ ପାଉଥାଅ ଅନେକ ତାଡ଼ନା। ବେଶଭୂଷାରୁ କର୍ମଚାରୀ ତୁମକୁ ଜାଣନ୍ତି ବୋଲି ସିନା। ଅପାଠୁଆ ଥାଇପାର କେତେ, ହେଲେ ସେବା କାର୍ଯ୍ୟ ଧୁରନ୍ଧର। ଭଲ ଗୁଣ କଳିବାର ଶକ୍ତି ନଥାଏ ଯେ କର୍ମଚାରୀଙ୍କର। ତମେ କ'ଣ ମଣିଷଟିଏ ନୁହଁ ମାଟିର ମଣିଷ ବୋଲି? ହେ କୃଷକ, ହୋଇପାର ମାଟିର ମଣିଷ, କିନ୍ତୁ ଯୁଗେ ଯୁଗେ ପୂଜ୍ୟ ଓ ଚିରନମସ୍ୟ। କର୍ମଚାରୀ ବ୍ୟବସାୟୀ ଯେତେ, ରାଜନେତା ଶିକ୍ଷିତ ସମାଜ, ଅର୍ଥ ଉପାର୍ଜନ କରିବା ତ ତାଙ୍କ ପାଇଁ ଅତି ହିଁ ସହଜ। ହେଲେ ତାହାଙ୍କର ନାହିଁ ଶକ୍ତି ଖାଦ୍ୟ ଉତ୍ପାଦନ କରିବାର। କୃଷକର ଉପରେ ନିର୍ଭର ଏ ଅମୂଲ୍ୟ ଜୀବନ ସଭିଙ୍କର। ମର୍ଯ୍ୟାଦାର ନୁହଁ ଅଧିକାରୀ ମାଟିର ମଣିଷ ବୋଲି? ହେ କୃଷକ, ହୋଇପାର ମାଟିର ମଣିଷ, କିନ୍ତୁ ଯୁଗେ ଯୁଗେ ପୂଜ୍ୟ ଓ ଚିରନମସ୍ୟ। କିନ୍ତୁ ଯୁଗେ ଯୁଗେ ପୂଜ୍ୟ ଓ ଚିରନମସ୍ୟ।